নমস্কাৰ ফ্ৰেণ্ডছ জয় জগন্গন্নাথ আপোনাক মই চেনেল ৰূপালছ ব্লগছৰে স্বাগত চালু আজিৰ ভিডিঅ'টো ষ্টাৰ্ট কৰিব আজি ৰেচিপি হ'ব চিকেন গ্ৰেভি ৰেচিপি চিকেন গ্ৰেভিটো আপোনাৰ নিশ্চয় খাই থাকে বট এটা গোটেই ডিফৰেণ্ট ষ্টাইল মই চিম্পুল ৱেৰে বঢ়িয়া চিকেন ৰেচিপি বনাইছো মই এইটো কোনো ভা বনাই চালু মই আপোনাক দেখাওচি এড দেখন্তু গোটেই কঢ়াই এই কৰোই ভাল ভাৱে গৰম কৰি নাই তাৰপৰা এতিয়া মই সৰিষ তেল গোটেই কপ এড কৰি এম এল এ ধৰণেপৰাই গ'লে মই এই শেষ কোডি এম এল সৰিষ তেল আপোনাৰ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ ତ ଏଇଠି ଦେଖନ୍ତୁ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି ଏବେ ଏଥିରେ ମୁଁ ଦୁଇଟି ବଡ଼ ସାଇଜର ପିଆଜକୁ ଆଡ଼୍ କରୁଛି ଏବେ ଏଇ ପିଆଜ ଗୁଡ଼ିକୁ ମୁଁ ଦୁଇରୁ ତିନି ମିନିଟ୍ ଫାଷ୍ଟ ଭାଜି ନେବି ତେଲରେ ଏ ଦେଖନ୍ତୁ ଦୁଇରୁ ତିନି ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜର ଟମାଟୋକୁ ଦେବି ପୁଣି ଥରେ ଟିକିଏ ଚଟୁଟିକୁ ମୁଁ ଚଲେଇ ନେବି ତ ମୁଁ ଢାଙ୍କୁଣା ନ ଦେଇ ପିଆଜ ଆଉ ଟମାଟୋକୁ ଏଇଭଳିଆ ଭାଜିବି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତ ଏଇଠି ଦେଖନ୍ତୁ ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଲୁଣ ଦେବା ଦ୍ୱାରା ଆମର ଟମାଟୋ ଆଉ ପିଆଜଟି ଜଲ୍ଦି ହେଇଯିବ ମାନେ ଏଇଠି ମୁଁ ଫିଫ୍ଟି ପରସେଣ୍ଟ ଟମାଟୋକୁ ଫ୍ରାଏ କରିବି ତ ଦଶରୁ ପନ୍ଦର ମିନିଟ୍ ମୁଁ ଏଇଠି ଟମାଟୋ ଆଉ ପିଆଜକୁ ଭଲ ଭାବରେ ସିଝେଇ ନେବି ବିନା ଢାଙ୍କୁଣା ଘୋଡ଼େଇ পোন্ধৰ মিনিট পৰে এই দেখন্তু টমেট' আমাৰ ফিফ্টি পৰচেণ্ট হৈগলা মানে টমট'ৰ দেখন্তু চপাগুড়িক নৰম মানে চফ্ট হৈগলা আিজ বি আমাৰ গোল্ডেন কলৰ হৈগলি তোমাৰ মই গোটেই বাউল কু পিঁয়াজ আটমেটুড়িক বাহাৰ কৰি নেবি ଏଇ ଦେଖନ୍ତୁ ସବୁତକ ପିଆଜ ଆଉ ଟମାଟୋକୁ ମୁଁ ଗୋଟିଏ ବାଉଲ୍କୁ କାଢ଼ି ନେଇଛି ଏବେ ଏଗୁଡ଼ିକୁ ମୁଁ ଭଲ ଭାବରେ ଥଣ୍ଡାକାଇ ବିନା ପାଣି ଦେଇ ଗ୍ରାଇଣ୍ଡରରେ ଭଲ ଭାବରେ ପେଷ୍ଟ ବନେଇ ନେବି ଏଇଠି ଦେଖନ୍ତୁ ଦୁଇଟି ମିଠା କାଠ ତିନୋଟି ଲବଙ୍ଗ ଆଉ ଚାରୋଟି ଅଳିଚକୁ ମୁଁ ସେଇ ସେମ୍ ତେଲରେ ଦେଇଦେଉଛି ଏବେ ମୁଁ ଏଥିରେ ହାଫ୍ କେଜି ଚିକେନ୍ ଆଡ଼୍ କରିବି ଏ ଚିକେନ୍ ଗୁଡ଼ିକୁ ଏବେ ମୁଁ ଦୁଇରୁ ତିନି ମିନିଟ୍ ତେଲରେ ଟିକେ ଫ୍ରାଏ କରିନେବି ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି ତିନୋଟି କଞ୍ଚା ଲଙ୍କା ଦେବି ଏହିଭଳିଆ ଏଇ ତେଲରେ ଚିକେନ ଗୁଡ଼ିକୁ ମୁଁ ଦଶ ମିନିଟ୍ ପର୍ଯ୍ୟନ୍ତ ବିନା ଢାଙ୍କୁଣା ଘୋଡ଼ାଇ ଫ୍ରାଏ କରିନେବି ଦେଲେ ଚିକେନରେ ଯେଉଁ ଗୋଟେ ଆଇଁଷିଆ ସ୍ମେଲ୍ ଥାଏ ଆଉ ଗୋଟେ ପାଣି ଯେଉଁ ବାହାରେ ସେଗୁଡ଼ିକୁ ବାହାରିବନି ଯାହାଦ୍ୱାରା ଚିକେନ୍ର ଟେଷ୍ଟ ଆହୁରି ବଢ଼ିଯିବ ଏଇ ଦେଖନ୍ତୁ ଦଶ ମିନିଟ୍ ପରେ ଏଇଠି ଆମର କୋଡ଼ିଏ ପରସେଣ୍ଟ ଚିକେନ୍ ହୋଇଯାଇଛି ତ ଏବେ ଏଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଚାରି ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବି ଏବେ ଏସବୁକୁ ମୁଁ ପୁଣି ଥରେ କଷି ନେଉଛି ଦେଖନ୍ତୁ ଦୁଇରୁ ତିନି ମିନିଟ୍ ମୁଁ ଟିକିଏ କଷି ନେବି ଏଇ ଦେଖନ୍ତୁ ଦୁଇରୁ ତିନି ମିନିଟ୍ କଷି ସାରିଲା ପରେ ଏବେ ମୁଁ ଏଥିରେ ଆଳୁ ଆଡ଼୍ କରୁଛି ଆଳୁ ପୁରା ଅପସନାଲ୍ ଅଛି ଆପଣ ଯଦି ପସନ୍ଦ କରନ୍ତିନି ଚାହାନ୍ତିନି ତାହେଲେ ସ୍କିପ୍ ବି କରିପାରିବେ ଚିକେନରେ ମୋତେ ଆଳୁ ପସନ୍ଦ ସେଇପାଇଁ ମୁଁ ଆଳୁ ଆଡ଼୍ କରୁଛି ଏଇ ଦେଖନ୍ତୁ ପୁଣି ଥରେ ମୁଁ ଦୁଇରୁ ତିନି ମିନିଟ୍ ଆଳୁ ଆଉ ଚିକେନକୁ କଷି ନେଉଛି ଏଇ ଦେଖନ୍ତୁ ଏବେ ଏଥିରେ ମୁଁ ଚିକେନ୍ ମସଲା ଗୋଟେ ଚାମଚ ଆଡ଼ କରିବି ଏ ଦେଖନ୍ତୁ ଏବେ ଆମର ଚିକେନ୍ ଗୁଡ଼ିକୁ ଭଲ ଭାବରେ ହେବା ପାଇଁ ଚିକେନ୍ ଆଉ ଆଳୁଗୁଡ଼ିକୁ ମୁଁ କୋଡ଼ିଏ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼ାଇ ଭଲ ଭାବରେ ଛାଡ଼ିଦେବି କୋଡ଼ିଏ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି ଏଇ ଦେଖନ୍ତୁ ଚିକେନ୍ ଆମର ଏଇଠି ଏଇଟି ପରସେଣ୍ଟ ହୋଇଗଲାଣି ତ ପୁଣି ଥରେ ମୁଁ ଟିକିଏ ଚଟୁଟିକୁ ଚଲେଇ ନେଉଛି ଏଇ ଦେଖନ୍ତୁ ଚିକେନରୁ ଆମର ବିଲକୁଲ ବି ପାଣି ବାହାରିନି ଆଉ ମୁଁ ଚିକେନ ବିଲକୁଲ ବି ପାଣି ଦେଇନି ସେହିଭଳିଆ ହିଁ କସୁଛି ତା'ପରେ ଏବେ ଏଇଠି ମୁଁ ଆମର ପିଆଜ ଆଉ ଟମାଟୋ ଯେଉଁ ଫ୍ରାଏ କରି ରଖିଥିଲି ତାର ପେଷ୍ଟ ବନେଇଥିଲି ତାକୁ ଆଡ଼ କରିଦେଉଛି ଏଇ ଦେଖନ୍ତୁ ପୁଣି ଥରେ ଏଗୁଡ଼ିକୁ ମୁଁ ଦୁଇରୁ ତିନି ମିନିଟ୍ ଟିକେ କଷି ନେବି ଏହିଭଳିଆ ପିଆଜ ଆଉ ଟମାଟୋକୁ ଫ୍ରାଏ କରି ପେଷ୍ଟ ବନେଇ ଚିକେନରେ ଦିଅନ୍ତୁ ତା'ର ଟେଷ୍ଟଟି ପୁରା ଡିଫରେଣ୍ଟ ଆସିବ ଏଇଠି ଦେଖନ୍ତୁ ଚିକେନ୍ଟି ଆମର ଡ୍ରାଏ ହେଇଗଲାଣି ତ ଏବେ ଏଇଠି ମୁଁ ଟିକିଏ ପାଣି ଆଡ଼୍ କରିବି ଆମର ପିଆଜ ଆଉ ଟମାଟୋ ଯେଉଁ ପେଷ୍ଟର କିଛି ଏକ୍ସିସ୍ ପାଣି ଥିଲା ତ ମୁଁ ତାକୁ ଏଇଥିରେ ଆଡ଼ କରିଦେଉଛି ତାପରେ ମୁଁ ଟିକିଏ ଚଟୁଟିକୁ ଚଲେଇ ନେଉଛି ଦେଖନ୍ତୁ ଏଇ ଦେଖନ୍ତୁ ଆମର ଚିକେନ ବିଲକୁଲ ବି ପାଣି ବାହାରିନି ଏବେ ହିଁ ଆମେ ଜଷ୍ଟ ଟିକିଏ ଅଳ୍ପ ପାଣି ଆଡ଼୍ କଲୁ ତ ଏବେ ଚଟୁଟିକୁ ଚଲେଇ ସାରିଲା ପରେ ମୁଁ ଏବେ ଏଥିରେ ପାଣି ଆଡ଼୍ କରିବି ଏଇଠି ମୁଁ ଦୁଇ କପ୍ ପାଣି ଆଡ଼୍ କରୁଛି ମୁଁ ଦୁଇ ବଡ଼ କପ୍ ପାଣି ନେଇଛି ଆପଣ ଆପଣଙ୍କ ହିସାବରେ ପାଣିକୁ କମ ବେଶୀ ବି କରିପାରିବେ ଏଇ ଦେଖନ୍ତୁ ଏବେ ମୁଁ ଟିକେ ଚଟୁଟିକୁ ଚଲେଇ ନେଉଛି ଏଇଠି ଦେଖନ୍ତୁ ତ ଏବେ ମୁଁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବି ଚିକେନଟିକୁ ଏଇ ଦେଖନ୍ତୁ ଚିକେନ୍ଟି ଆମର ଡଗ୍ ଡଗ୍ ହେଇ ଫୁଟିଲାଣି ତ ଏବେ ମୁଁ ଆପଣଙ୍କୁ ଗୋଟେ ଆଳୁ ଚେକ୍ କରି ଦେଖେଇବି କି ଆମର ଆଳୁ ଭଲ ଭାବରେ ସିଝିଛି କି ନାହିଁ ଏ ଦେଖନ୍ତୁ ତ ଏଇଠି ଦେଖନ୍ତୁ ଆଳୁଟି ଆମର কট পকাই কি কত সুন্দর দেখুন ভাঙিগাল মানে পরফেক্ট আলু আমার এটি সিজি সিজিযাইছি তো এটি চিকেন বি আপন আপনার চেক করে দেখাও ভালোভাবে হয়েছে না না এ দেখুন চিকেনটি দেখুন আমার ভিতর কত জুসি হয়েছি আহত বড়িয়া ভাবে দেখি দেখিপার আপন মানে তো এইটি চটুটি পুঁথে চলাই নোছি ଏବେ ଆମର ଚିକେନ୍ ପୁରା ହେଇକି ରେଡ଼ି ତ ଏବେ ଏଥିରେ ଲାଷ୍ଟରେ ମୁଁ ଗରମ ମସଲା ଗୋଟେ ଚାମଚ ଆଡ଼ କରିବି ଏଇ ଦେଖନ୍ତୁ ଗୁଣ୍ଡ ଗରମ ମସଲା ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆପଣଙ୍କୁ ସର୍ଭ କରି ଦେଖାଉଛି ଏଇ ଦେଖନ୍ତୁ কে ডিস দেখা যা চিকেনেনটি তো এইভা আপনার ঘরে নিশ্চয়ই ট্রাই করত চিকেন ফ্রায়ে আজ টমাটো ফ্রায়ে পেষ্ট করে তাি তা চিকেন টেস্টটি আসে তো আপন রেসিপিটি ভালো কমেন্ট জনাইবে প্লিজ লাইক করবে সেয়ার করবে আদি চ্যানেল নিউ করে নেবে নমস্কার